ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏହି ଚ୍ୟାନେଲରେ ଓଡ଼ିଆରେ ପ୍ରଚଳିତ କିଛି କଥା ଓ ପ୍ରଥା ବିଷୟରେ ଭଲ ଭଲ ତଥ୍ୟ ଜାଣିବାକୁ ପାଇପାରିବେ। କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରତ୍ୟେକଙ୍କର ପାଖରେ ପ୍ରାୟତଃ ସମସ୍ତ ରଙ୍ଗର ପୋଷାକ ଅଳ୍ପ ବହୁତ ରହିଥାଏ, କିନ୍ତୁ କେଉଁ ଦିନ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଅନେକ ଏହା ଜାଣିନଥାନ୍ତି। ଗ୍ରହ ଅନୁସାରେ ପୋଷାକ ପିନ୍ଧିବା ଦ୍ୱାରା ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦିନ କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ ହୋଇଥାଏ। ସୋମବାର ଦିନ ଚନ୍ଦ୍ରଙ୍କ ବାର ହୋଇଥିବାରୁ ଏହି ଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ବୋଲି ଶୁଭ ମନାଯାଇଥାଏ। ମଙ୍ଗଳବାର ହେଉଛି ମଙ୍ଗଳ ଗ୍ରହଙ୍କର ବାର। ଏହି ଦିନ ଛିଟ ରଙ୍ଗର ପୋଷାକ ଆପଣ ପିନ୍ଧିପାରିବେ। ବୁଧବାର ବୁଧଙ୍କର ଗ୍ରହ ହୋଇଥିବାରୁ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ହୋଇଥାଏ। ଗୁରୁବାର ହେଉଛି ଗୁରୁ ବୃହସ୍ପତିଙ୍କର ବାର। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କର ମଧ୍ୟ ଗୁରୁବାର ଅତି ପ୍ରିୟ ଅଟେ, ତେଣୁ ଆପଣ ହଳଦିଆ ରଙ୍ଗର ପୋଷାକ ପିନ୍ଧିପାରିବେ। ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କର ବାର, ତେଣୁ ଶୁକ୍ଳ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ଶନିବାର ହେଉଛି ଶନି ଭଗବାନଙ୍କର ବାର, ତେଣୁ ଏହି ଦିନ କଳା ରଙ୍ଗର ପୋଷାକ ପରିଧାନ କରିବା ଦ୍ୱାରା ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ରବିବାର ଦିନ ଲାଲ ରଙ୍ଗର ପୋଷାକ ପିନ୍ଧିବା ଉଚିତ ହୋଇଥାଏ। ଏହିପରି ଭାବରେ ବସ୍ତ୍ର ପିନ୍ଧିବା ଦ୍ୱାରା ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆମର ମଙ୍ଗଳ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଏକ ନ୍ୟୁ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।